ସେଇ ପାଜି ଭେଣ୍ଡି ତରକାରୀ ଦେଖିପାରିବେ। ଆଜି ଭେଣ୍ଡି ତରକାରୀ ରୋଷେଇ କରିଛି ମୋ ଶାଶୁ ଘରେ। ମୁଁ ଆପଣଙ୍କୁ ନୂଆ ନୂଆ ଆଇଟମ ଆମର ତରକାରୀ ବନେଇ ସାରିଛି ଏବେ ଦେଖିପାରିବା। ଏଇଟା ଆମର ରୋଷେଇ ଗାଦି, ଏଇଟା ଆମର କିଚେନ୍, ହେଇଗଲା ତରକାରୀ। ଏବେ ସେଟା ଖାଇବା ବାକି ଅଛି, ଟେଷ୍ଟି ବନେଇଛି ଆମର ଭେଣ୍ଡି ତରକାରୀ ଦେଖିପାରିବେ। ତରକାରୀ ବି ବନେଇ ସାରିଛି, ବସ୍ ଏବେ ଖାଇବାର ବାକି ଅଛି ଦେଖିପାରିବେ। Sit down.